जनता कहाँ थी? कहाँ है जनता? अरे जनता पांक, पांक। कोई नहीं जानता। आप बोलते पानी जमता लोग डे डे के जाता है ना, क्या कपड़ा उठा भी जाते हैं, कपड़ा उठाते हैं, शर्म आता है हमको। ठीक गंदा, तो आपको क्या बम लगता है? आपका वोट जो है काम में नहीं आता है, कोई काम का नहीं। पान खाते चुबे ढुक पैसा ढुकी देवे ना। ठीक ठीक सब देखा लगे भारी बढ़िया। ब्रह्म बरदा बालिका उच्च विद्यालय, अच्छा तमें बर्तमान ब्रह्म बरदा पंचायत अच्छी, तेरे जो ये अच्छी कहीं अच्छी कारण पंचायत एक्सप्रेस आसी पहुँची जाइए यगार। जनता कहाँ का है जनता? अरे ओ जनता पांक, पांक। कोई नहीं जनता। नमस्कार, कौन सब खबर? कहाँ किसी हो हल्ला होनी, राजनीति आगे इलेक्शन अच्छी, पाठ मुंड ना हो हल्ला ना, जानती लाभ कौन फायदा कौन जो लाभ आमको जी आम न्याय रहा देखा कम लगुच कम हो कम हो मार चल कि आप पान चुबानी चुबे ढुकी दिखते फोपाड़ दिखते सेपटा को कौन कहते जो पान खाते आप चुबे ढुक फोपाड़ दिखते कहीं ये पैसा देखु ना ढुकी देवे ना। अरे एडे एडे घंटा चिकेन मटन चुबे दे पान चुबे ढुकी देते नष्ट कर अच्छा मुझे कौन कहे ठीक ये अवस्था नेता मैंने करते मैंने पान आने चोबेले फोपाड़ दे तार तो पानर मजा नहीं गले बाकी सब फोपाड़ दे तो नेता मैंने जनता सहित कौन आप कौन लगुच आप कौन कौन पुराणा लोक आस नुआक आसवे ना आप भोट देवे आप मन कौन अच्छी ना ना आज्ञा देखते ये पुराणा लोक मैंने जो मैंने राजनीति पूर्व करुले बहुत अवहलित ये पाखे आम दुई दुईटा स्कूल अच्छी दुईटा स्कूल अच्छी दु दुईटा स्कूल पिला प्राय हारहारी एस हजार पिला पाठ पढ़ुं ए रास्तार हारहारी दसटा वार्ड रोक जावासिया कर आंठी आंठी पा साधारण टिके वर्षा है आंठी आंठी पा से नेता मानक पंचायत घेराव कलु नेता मान बार बार रिक्वेस्ट कलु आप्लिकेसन देलु कौन सी जिते प्रकार चेषा कलु कि कौन प्रभाव पड़ानी व्यक्तिगत स्वार्थपाई से अलग जगह कौट कौन कम कले बजे ये रास्ता को अनैले ना हाँ आम जी भल कैंडिडेट भल कम कर हिसाब से आम मनोनीत करपुष्प महाराणा को नंगल चिन्ह भोट दे जितेमु जेके सी आगामी दिन फ्रेश कैंडिडेट किसी कम कर किसी उन्नति कर चिंताधारा देकी आम ढेड़ा करे हिं जितबे निश्चिंत भगवान करूँ जदि एत अच्छी आप आशा से रखुद आप भरोसा भाई ये जो सब भत्ता फत्ता मिले इंदिरावास मिले ये सब जो लव फिस मिले तो लोक मैंने आप जाती आप हक मागे किसी मागंज कि देखो आज्ञा बर्तमान मिली भगत चली सरकार आम बहुत भल नवीन सरकार बहुत भल सी देशपाई गाँवपाई नारी माना शिक्षापाई स्वास्थ्यपाई सबकि जोगाऊँ ये जो तल महल जो रही नेता मैंने आम सरपंच हूँ कि वार्ड मेम्बर हूँ कि समिति सभ्य हूँ कि विधायक हूँ एम कौन करती से पैसा को ठीक भाव यूटिलाइज करती ना लोक मैंने ठीक पहुँचना ना जो मैंने ठीक हकदार पाइबार जन इंदिरावास हकदार तार चबीश नंबर थी कि बास्तर नंबर लोक मिल जाऊँच चबीश नंबर लोक मिलूने कारण सी साधारण तार दुईट झील तार स्वामी ना कि पुह ना तेणु से 2500 दे पारे आज्ञा नदे मिली तेणु नदे आपको मिलना ना 72 नंबर पाई 24 नंबर देर 24 नंबर देर पछक बैक हो जाए तेणु ए गाँव में बर्तमान आम चाहूँ पल्लीपुष्पा महाराणा को ढड़ा कर जो एजुकेटेड पिला
ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ସହନଶୀଳତା ଏବଂ ଦେଶପ୍ରେମ ଏବଂ ଗାଁ ପାଇଁ କିଛି କାମ କରିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଠାଣ ରଖିଛନ୍ତି ଆମେ ସମସ୍ତେ ବ୍ରହ୍ମବର୍ଦ୍ଧା ବାସିନ୍ଦା ଚିନ୍ତା କରିଛୁ ଯେ ଏଇଭଳି କ୍ୟାଣ୍ଡିଡେଟ୍ ଜଣେ ଜିତିଲେ ଆମ ଗାଁର ଉନ୍ନତି ହେବ ସମସ୍ତେ ଠିକ୍ ସେବା ପାଇପାରିବେ ଏବଂ ଆଗରୁ ଯେଉଁମାନେ ସେବା କରୁଥିଲେ ସେମାନେ ଖାଲି ସେବା ନାଁରେ ଆମ କତି ଆସିକି ପ୍ରହସନ ଦେଖାଇ ଚାଲିଯାଇଛନ୍ତି ତେଣୁକରି ଆମ ମିଡ଼ିଆ ମାଧ୍ୟମରେ ଆମେମାନେ ଜଣାଇବାକୁ ଚାହୁଁଛୁ ଯେ ଆମ ସରକାର ଭଲ ଆମ ସରକାର ଭଲ କିନ୍ତୁ ଏହାଙ୍କର ତୈଳ ମୁଣ୍ଡିଆ ଯେଉଁ ରହିଲେ ସେଇମାନେ ହିଁ ସରକାରକୁ ବଦନାମ କରୁଛନ୍ତି ଯାହା ସହିତ ସରକାର ଏଥିରେ ବ୍ଲେମ୍ ହେଉଛି ମାନେ ଆପଣ ସରକାର କହିବାକୁ ଚାହୁଁଛନ୍ତି ପୁରୁଣା ନେତା ଯାହା କଲେ ପ୍ରହସନ ଜନତା ଖାଲି ହେଲେ ହୁତାସନ ହୁତାସନ ତେଣୁ ଆପଣ ଦରକାର ଥିଲେ ସୁଶାସନ ସୁଶାସନ ହଉ ତା ବୋଲତେ ପାନି ଜମତା ଲୋକ ଡେ ଡେ କେ ଯାତା ନା କ୍ୟା କପଡା ଉଠା ହି ରହତେ ହୈ କପଡା ରହତେ ହୈ ସର ମାତା ହମକୋ ଠିକ ଗନ୍ଦା ତୋ ଆପକୋ କ୍ୟା ବମ ଲଗତା ଆପକୋ ଯେ ଭୋଟ ଜୋ ହୈ କାମ ନହିଁ ଆତା ହୈ କୋଈ କାମ କରେ ନହିଁ अभी भी खड़ा है प्रश्न गला पानी खड़ा हां तो इसमें आप लोग क्या सोचते हो फिर मतलब क्या करने से होगा हम लोग करता नहीं है आप लोग इस सब रास्ते में ध्यान देता नहीं है तो पैसा कैसे आता है सर खा लेते हैं ऐसा क्या खा लेते हैं तो आपके घर में किसी भी मिला आवास मिला कुछ इंदिरा आवास वगैरह जो होता है कुछ नहीं कुछ नहीं कुछ नहीं हमको इंदिरावास सब बर्बाद हो गया कुछ नहीं मिला अच्छा हमको इंदिरावास नहीं मिला है हाँ नया सरकार होगा हम लोग के लिए क्या करता है तो जो वोट जब होता है ना तो लोग आते हैं चाचा जान भाई जान कहके वोट ले जाते हैं और फिर बीच बीच में आते हैं क्या आपको हाथ जोड़ते हैं गरीब गरीब रहेगा सरकार पड़ा तुम्हारा आ जाओ अभी सलाम एक लाख सलाम दिन में लेने बात में थोड़ा सा अबे कहाँ हुआ है क्या काम है तेरा यहाँ पर अभी है नहीं बात मांगो जाओ ये हाल है देश का इलेक्शन से पहले लोग आते हैं भीख मांगते हैं जैसे हो फकीर लेकिन इसके बाद मतलब इसके बाद जो होता है इलेक्शन जीतने के बाद वो चमकाते अपना तकदीर इससे कुछ फायदा नहीं जनता ऐसा रहता है पाना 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 खाइबा पाना खाइबा से टिके समस्त देखो दे ध्यान भाई भांगुचंती पान भाई हाथ कौन पिंचंती ग्लोव पिंचंती हाइजेनिक पान दुकानटा ना कि आप हाथ भी खराब हमी लोक हाइजेनिक रहा ना कि अच्छा आपड़ भोट दिखती तो आप भोट देखिए फायदा हूँ ना कौन लाभ कौन फायदा कौन रास्ता तो हूँ तो नुआर गोटे कैंडिडेट आप लगे किसी नुआ लोक परिवर्तन कले आप चाहते किसी भल हम अच्छा आप जो घर क्या भत्ता मिलवा कि घर मिलवा एम कि किसी मिलनी कालिया योजना आप लगुच सरकार जो सब योजना कर लोक पहुंच पार ठीक बाटर ସବୁବେଳେ ନେତାଙ୍କ ପାଖରେ ରହିକି ବାହା ବାହା କଲେ ସାର୍ ବଢିଆ କଥା କହୁଛନ୍ତି ଆରେ ଭାଇ ଆପଣ ବଢିଆ ଲୋକ ଦେଲେ ମାନେ ସେ ପାଇଲେ ତ ଆପଣ ଯୋଉ ଶହେ ଲୋକ ଅଛନ୍ତି ବେଶୀ ଯିବା ଆସିବା ନକଲେ କିଛି କାମ ପାଇଁ ଗଲେ ଆପଣ ଲାଞ୍ଚ ମଗା ଯାଏ ସରକାର ଜାଗାରେ ଏଭଳିଆ ପର୍ଯ୍ୟନ୍ତ ହେଇନି ଲାଞ୍ଚ ମଞ୍ଚ କିଛି ଫାଇଦା ହଉଛି ଭୋଟ ଫୋଟ ଦେଲା କିଛି ଫାଇଦା ହଉଛି ଗାଁର ଆଉ ଟିକେ ଅଧିକ ହେଇପାରନ୍ତା କିନ୍ତୁ ଲୋକମାନେ ଟିକେ ଧ୍ୟାନ ଦେଉନାହାନ୍ତି କଣ ଚାହୁଁଛନ୍ତି ଯୁବ ସମାଜ କଣ ଚାହୁଁଛି ଆମେ ଚାହୁଁଛୁ ବ୍ରହ୍ମବର୍ଦ୍ଧା ପଞ୍ଚାୟତ ଗୋଟେ ପରିବର୍ତ୍ତନ ପଞ୍ଚାୟତ ଆମେ ପରିବର୍ତ୍ତନ ଚାହୁଁଛୁ ଆମେ ନାଇଁ ଆପଣ ମାନେ ଲକ୍ଷ୍ୟ କରୁଛନ୍ତି ଯେ କିଛି ବର୍ଷ ହେଲାଣି ଆଜ୍ଞା ଯେହେତୁ ଆପଣ ଭୋଟ ଦଉଛନ୍ତି ନେତା ବାଛୁଛନ୍ତି ଆପଣ ଲାଗୁଛି ସେମିତି କାମ ହେଇପାରୁଛି ସେ ସ୍ପିଡ୍ରେ କାମ ହେଇପାରୁନି ଆମର ସେଠି ପାଣି ବି ରହୁଛି ବହୁତ ନେତା ବି ଗଲାଣି କିଛି କାମ ହେଇପାରୁନି ସେଥିପାଇଁ ଆମେ ଏବେ ନୂଆ ପ୍ରାର୍ଥୀ ଆମେ ବାଛିଛୁନି ଯେ ବିଚିତ୍ର ଓଝା ତାଙ୍କର ନଙ୍ଗଳ ଥିଲେ ଆମେ ସେ ଜୟଯୁକ୍ତ କଲେ ଆମେ ସୁରକ୍ଷାରେ ଆମେ ଯିବୁ ବି ସ୍କୁଲ ପିଲାମାନେ ଆସୁଛନ୍ତି ବହୁତ ସାଇକେଲରେ ପଡ଼ୁଛନ୍ତି ବୁଢ଼ା ବୁଢ଼ୀ ବି ପ୍ରବଳ ପଡ଼ୁଛନ୍ତି କିନ୍ତୁ କାମ କିଛି ହେଇପାରୁନାହିଁ ତାହେଲେ ଆପଣଙ୍କୁ ଲାଗୁଛି ଯଦି ଚାଲିବ ଲଙ୍ଗଳ ତାହା ହବ ମଙ୍ଗଳ ଆଜ୍ଞା ମୋ କହିବା ଅର୍ଥ ମୋ ଯୁବ ସମାଜର ଭୁଲ ରହୁଛି କି ମଦ ମାଂସ ଖାଇକି ଆମେ ଯେଉଁ ଭୋଟ ଦେଉଛନ୍ତି ଆକୁ ତାକୁ ଦେଉଛନ୍ତି ସେଥିରେ ଆମର ଭୁଲ ରହୁଛି ପ୍ରାୟତଃ ଭୁଲ ରହୁଛି ପ୍ରାୟତଃ 100-100 ଲୋକ ଠିକ୍ ନାହାନ୍ତି କିଏ ପଇସା ପଛରେ କରୁଛି କିଏ ମଦ ପଛରେ କରୁଛି କିଏ ମାଂସ ପଛରେ କରୁଛି କିନ୍ତୁ ଆମେ ଯୁବ ସମାଜ ଆମେ ଚାହୁଁନୁ ଆମେ ଚାହୁଁଛୁ ପରିବର୍ତ୍ତନ ଭାଇ ଏମିତି କ'ଣ କହିଲେ ତମେ ମଦ ମାଂସ ଖାଉଛ ପଇସା ନେଉଛ ତମ ବିଷୟରେ କହିଲେ ରିଅଲି କଥା ଯେ ତମ ବିଷୟରେ କହିଲେ ନା ତ ମଦ ମାଂସ ଖାଉଛ ନାଇଁ ନା ଆମେ ତ ଟଙ୍କାରେ ଭୋଟ ଦେଉଛ ନାଇଁ ନା ଆଉ ଆମେ ଚାହୁଁଛୁ ଯେ ନୂଆ କିଛି ନୂଆ ଲୋକ ନୂଆ ସରପଞ୍ଚ ଆମ ବ୍ରହ୍ମବର୍ଦ୍ଧାକୁ ଆସନ୍ତୁ ଆଉ ଆମର ଯୋଉ ସର୍ବାଙ୍ଗୀନ ଉନ୍ନତି ହେଇପାରୁନି ବ୍ରହ୍ମବର୍ଦ୍ଧା ପାଇଁ ଯେ ସରକାରୀ କାର୍ଯ୍ୟ ସବୁ ପେଣ୍ଡିଂ ହେଇ ପଡ଼ି ରହୁଛି ହେଇପାରୁନି ଯେଉଁମାନେ ଜଳୀୟ କର୍ମୀ ସେମାନେ ମନ ଇଚ୍ଛା କାମ କରିକି ଖାଉଛନ୍ତି ତେଣୁକରି ଆମେ ଚାହୁଁଛୁ କି ନୂଆ କରିବା ପାଇଁ ଆମର ଯୋଉ ବିଚିତ୍ର ଓଝା ଠିଆ ହେଇଛନ୍ତି ଆମେ ତାଙ୍କୁ ସମର୍ଥନ କରିଛୁ ଆଉ ତାଙ୍କୁ ବି ଭୋଟ ଦେବୁ ଆଉ ଆଗାମୀ ଭବିଷ୍ୟତରେ ଆମ ବ୍ରହ୍ମବର୍ଦ୍ଧାକୁ ଉନ୍ନତି ପଥରେ ନେଇଯିବୁ ତମର ବିଶ୍ୱାସଟା ଅଛି ଆଜ୍ଞା ଭାଇ
ଆମର ଯେଉଁ ଏଇ ସମୟରେ ସବୁ ଗାଁ ଗଣ୍ଡା ଗଣ୍ଡା ଗାଁ ସମସ୍ତେ ବୁଲନ୍ତି, ତାପରେ ଲୋକଙ୍କୁ ପଚାରନ୍ତିନି, ଆପଣ ସେମିତି ନେତା କ'ଣ କହିବାକୁ ଚାହିଁବେ? କେଉଁ ନେତା ତ ପ୍ରାୟତଃ ବ୍ରହ୍ମବର୍ଦ୍ଧାରେ ପ୍ରାୟ ଆମେ 30 ବର୍ଷ ହେଲାଣି 6-6 ଥର ଆମେ ଦେଖିଲୁଣି ଏମ୍ ଏଲ୍ ଏ କି ସେଇ ସରପଞ୍ଚ ସମସ୍ତେ ଯେ ଯାହା ତାଙ୍କ ପାଖରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ସ୍ୱାର୍ଥ ହିଁ ପାଉଛନ୍ତି, ଆଉ ଯେଉଁମାନେ ଆମେ ଭଲ ମନ୍ଦ କୌଣସିରେ ବି ଆମେ ସମ୍ମୁଖୀନ ହୋଇପାରୁନୁ, ଯେହେତୁ ଆମେ ତ ମୂଲ ମଜୁରିଆ ଲୋକ, ସେଥିପାଇଁ ଆଉ ଆମେ ଆଉ କ'ଣ କହିବୁ। କିନ୍ତୁ ବ୍ରହ୍ମବର୍ଦ୍ଧା ଏଭଳି ଗୋଟେ ପଞ୍ଚାୟତ, ହିନ୍ଦୁ ମୁସଲିମ ଭାଇଚାରା ପ୍ରାୟତଃ ସାରା ଭାରତ ବର୍ଷରେ ଏଇଭଳିଆ ଚାଲୁନି, ଯେଉଁଭଳିଆ ଶାନ୍ତି ଶୃଙ୍ଖଳାରେ ବ୍ରହ୍ମବର୍ଦ୍ଧାରେ ହିନ୍ଦୁ ମୁସଲିମ ଭାଇ ଭାଇ ଯେଉଁଭଳିଆ ରହିଛନ୍ତି। ଯାହା ହଉ, ଏଇଟା ଗୋଟେ ବହୁତ ଭଲ ମେସେଜ ଯାଉଛି, ଏଇଟା ରାଷ୍ଟ୍ରସ୍ତରକୁ ଯାଇପାରେ ଯେ ଆମର ଏଠି ଇଲେକ୍ସନ ସମୟରେ ନେତାମାନେ ଭୋଟ ପାଇଁ ହୁଅନ୍ତି ଧରାପରା, କିନ୍ତୁ ହିନ୍ଦୁ ମୁସଲିମ ସବୁ ମିଶିକି ଅଛନ୍ତି, ଏଠି ସୁରକ୍ଷିତ ଅଛି ଭାଇଚାରା। ଏହା ତ ଭାଇ ଚାଲ ଭଗବାନ କରୁ ସେ ସବୁବେଳେ ଥାଉ। କ'ଣ ହେଇଛି ମୂଷା? କ'ଣ ମୁଁ ତ ସେଠି ଦୋକାନ ଖଣ୍ଡେ କରିଛି ଦେଖୁଛି, ଆଜିକି ଦୀର୍ଘ 15 ବର୍ଷ ହେଲା କହି ଆସୁଛି ଲୋକଙ୍କୁ, ଏ ଯୋଉ 2000 ପିଲା 2 ସ୍କୁଲ ଅଛି ପଢୁଛନ୍ତି, ଏ 2 11 କେ ବି ଆଇଛି ବନ୍ଦ, ଜାଲି ଗୋଟେ ଲାଗିପାରୁନି। ଆଚ୍ଛା, ତାପରେ ରାସ୍ତା ଏପଟେ ହେଇପାରିଲାନି, ପିଲା ପଡ଼ି ଯାଉଛନ୍ତି, ଛୋଟ ଛୋଟ ପିଲା ମୁଣ୍ଡ ଫାଡ଼ୁଛି, ଡାକ୍ତରଖାନା ଯାଉଛନ୍ତି, ମେଡିକାଲ ଯାଉଛନ୍ତି, ପବ୍ଲିକ ପଢୁଛନ୍ତି, କେହି ଶୁଣିବାକୁ ନାହାନ୍ତି, କେହି ଆମକୁ ତା ଶୁଣୁନାହାନ୍ତି, ଆମେ ସାଧାରଣ ଲୋକ ଆମକୁ ତା କିଏ ଶୁଣିବ, ଏଭଳିଆ ଅସୁବିଧାରେ ପଡ଼ୁଛୁ। ଇଲେକ୍ସନ ସମୟ ହେଲେ ଯୁବ ସମାଜ ଆସୁ, ଏମିତି କିଛି ଆମର କିଛି ଭଲ କାମ କରନ୍ତୁ, ସମସ୍ତଙ୍କର ଆଖି ଦୃଶିଆ ହଉ, ସମସ୍ତେ ଖୁସି ହୁଅନ୍ତୁ, ସେ ପୁଣି ତାକୁ ଆଉ ଥରେ ଆମେ ନିର୍ବାଚନ କରିବାକୁ ଚାହୁଁଛୁ, କିନ୍ତୁ ବ୍ରହ୍ମବର୍ଦ୍ଧା ଭଳି ପଞ୍ଚାୟତରେ ସେଭଳିଆ ଲୋକ କେହି କିଛି କରିପାରୁନାହାନ୍ତି। ଭାଇ କ'ଣ କିଛି କରିହବନି ନା କ'ଣ କିଛି କରିହବନି? ଆଉ ଭାଇ ସବୁ ହେଇପାରିବ, କିନ୍ତୁ ବ୍ରହ୍ମବର୍ଦ୍ଧା ପଞ୍ଚାୟତ ହିନ୍ଦୁ ମୁସଲମାନ ବହୁତ ଆମର ଭାଇଚାରା ନେଇକି ଆମେ ଚଳୁଛୁ, କିନ୍ତୁ ଯେଉଁମାନେ ପୁରୁଣା ରାଜନୀତି କରୁଥିଲେ ସେମାନେ ଲୋକଙ୍କ ପ୍ରତି ବହୁତ ନେଗ୍ଲେକ୍ଟ କରିଛନ୍ତି, ଯାହାଫଳରେ କି ବହୁତ ଲୋକଙ୍କର ଆମର ଯେଉଁ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଅଛନ୍ତି ସେମାନେ ବହୁତ ତାଙ୍କ ପ୍ରତି ମନ ବହୁତ ଖରାପ ଅଛି, କାହିଁକି ନା ସେମାନେ ଅଲରେଡ଼ି ରାଜନୀତିଟାକୁ ବ୍ୟବସାୟ କରିକି ଚାଲିଛନ୍ତି। ଆଚ୍ଛା, କାହିଁକି ନା ରାଜନୀତି ତାଙ୍କର ବ୍ୟବସାୟ, ଏଇଥିପାଇଁ କି ନିଜ ପେଟ ସେ ନିଜେ ଦେଖିଛନ୍ତି, ନିଜ କ୍ୟାରିୟର ନିଜେ ଦେଖିଛନ୍ତି, ଲୋକଙ୍କ ପାଇଁ ଯେଉଁଟା ନିତ୍ୟାନ୍ତ ଆବଶ୍ୟକ ସେଇଟା ସେମାନେ କରିନାହାନ୍ତି। କାହିଁକି ନା ଧରାଯାଉ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଗାଇଡ଼ଲାଇନ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟର ଗରିବ ଲୋକ ଯେଉଁଟା ନିତ୍ୟାନ୍ତ ପାଇବା ଦରକାର, ରାସନ କାର୍ଡ଼ ହଉ, ଇନ୍ଦିରାବାସ ହଉ, କି ଯେକୌଣସି ଜିନିଷ ହଉ, ନିଜେ ପାଇବା ହକ୍ ଯେଉଁମାନେ ଏବେ ବି ବସ୍ତିରେ ବ୍ରହ୍ମବର୍ଦ୍ଧା ହିନ୍ଦୁ ମୁସଲମାନ ବସ୍ତିରେ ବୁଲିବେ, ପ୍ରାୟତଃ କେହି ଲୋକ ଯେଉଁଟା ହକ୍ ପାଇବାରେ ପାଇପାରୁନାହାନ୍ତି, କାହିଁକି ନା ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଇନକମ୍ କରିବା, ନିଜେ କେମିତି ଇନକମ୍ କରି ନିଜ ପେଟ ପୋଷିବା, ଗରିବ ଲୋକଙ୍କର କୌଣସି ଉପକାରରେ କୌଣସି ରାଜନେତା ଲାଗିନାହାନ୍ତି, ଏଇଟା ହେଉଛି ଆମର ଗୋଟେ ହେଉଛି ଲକ୍ଷ୍ୟ। ଆମେ ସେଥିପାଇଁ ବ୍ରହ୍ମବର୍ଦ୍ଧା ପଞ୍ଚାୟତର, ମୋ ନାଁ ହେଉଛି ବିଚିତ୍ରାନନ୍ଦ ଓଝା, ମୋ ସ୍ତ୍ରୀ ହେଉଛନ୍ତି ଯେଉଁ ସରପଞ୍ଚ ପ୍ରତିନିଧି ହିସାବରେ ଛିଡ଼ା ହୋଇଛନ୍ତି ପଲ୍ଲୀପୁଷ୍ପା ଓଝା ମହାରଣା, ସେମାନଙ୍କୁ ମୁଁ ଛିଡ଼ା କରିବାର କାରଣ ହେଲା ବ୍ରହ୍ମବର୍ଦ୍ଧା ପାଇଁ କିଛି ଉନ୍ନତି କାମ କରିବା ପାଇଁ ଛିଡ଼ା କରିଛି, ସେମାନଙ୍କ ପାଇଁ ମୋର ଏତିକି ନିବେଦନ ଆର ଅନୁରୋଧ ଅଛି ବି ଲୋକମାନେ ସେଇଟାକୁ ଚିନ୍ତା କରନ୍ତୁ। ଏବେ ବହୁତ ଲୋକ ରାଜନେତା ଆସୁଛନ୍ତି, ଆଜ୍ଞା ଆମେ 50,000 ଦେବୁ, 100,000 ଦେବୁ, 500,000 ଦେବୁ, ଏକଥା ବି କହିପାରୁଛନ୍ତି, କାହିଁକିନା ତାଙ୍କର ସ୍ୱାର୍ଥ ତା ଦେହରେ ଅଛି, କାହିଁକିନା ବହୁତ ଦିନ ହେଲା ସେମାନେ ରାଜନୀତି କରିକି ଖାଇଛନ୍ତି ପଇସା, ସେମାନେ 10,00,000-20,00,000 ଖର୍ଚ୍ଚ ତାଙ୍କୁ ଫରକ ପଡ଼ିବ ନାହିଁ, କିନ୍ତୁ ଆମେ ଗୋଟିଏ ଟଙ୍କା କାହାର ଖାଇନୁ କି କାହାର ଅନିଷ୍ଟ ବି ଚିନ୍ତା କରିନୁ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ସରପଞ୍ଚରେ ଛିଡ଼ା ହେଇଛୁ। ଆମେ ଚାହୁଁଛୁ ଲୋକମାନେ କେମିତି ଭଲରେ ରୁହନ୍ତୁ, ଲୋକମାନଙ୍କର ସେବା କରିବାକୁ ଆମକୁ ଭଗବାନ ଈଶ୍ୱର ଆମକୁ ନିର୍ଦ୍ଦେଶ ଦେଉ, ଏଇ ଆମେ ଲକ୍ଷ୍ୟ ନେଇ ସରପଞ୍ଚ କ୍ୟାଣ୍ଡିଡେଟ୍ରେ ସରପଞ୍ଚ ପ୍ରାର୍ଥୀ ହିସାବରେ ପଲ୍ଲୀପୁଷ୍ପା ମହାରଣାଙ୍କୁ ଛିଡ଼ା କରିଛୁ। ଆଜ୍ଞା, ତ ଭାଇଙ୍କ ସର୍ଟକଟ୍ କହିବା କଥା ହେଲା ଯେ ଇଲେକ୍ସନ୍ ପୂର୍ବରୁ ନେତା ଆସିକି ଭୋଟରକୁ କୁହନ୍ତି ଆମେ ତୁମକୁ ଦେବୁ 100,000,000, କିନ୍ତୁ ଇଲେକ୍ସନ୍ ଜିତିଲା ପରେ ଲୁଟି ଥାଏ ତାଙ୍କ ଲକ୍ଷ୍ୟ। ଆଜ୍ଞା, ସିଓର ସିଓର ସିଓର। ଆଜ୍ଞା, ଠିକ୍ ମାଉସୀ, କ'ଣ ସବୁ ଖବର? କ'ଣ ସବୁ ଖବର? ଭଲ ଅସୁବିଧା ଯାହା ଥିଲା ସୁବିଧା କରିବେ, ତମମାନଙ୍କର ଆଶୀର୍ବାଦରୁ କେମିତି ଯାହା ଥିଲା ସେମାନେ ପଳେଇଛନ୍ତି, ଆଉ ଆମେ ଭଲ ଦେଖିକିରି ଏଇ ପୁଷ୍ପାକୁ ଛିଡ଼ା କରିଛୁ, ସେ କେମିତି ଆଗେଇବା କିଛି ତମେ ଆଗେଇବ କିଛି କହିଲେ। ପୁଷ୍ପା ହାରେଗା ନେଇ ଜିତେଗା ପୁଷ୍ପା। ଆଚ୍ଛା ହଉ, ଆପଣ ମାନେ କ'ଣ ଦେଖୁଛନ୍ତି, ଦଳ ଦେଖନ୍ତି ନା ଲୋକ ଦେଖନ୍ତି? ନା ଲୋକକୁ ଦେଖୁ, ଭଲ ଦେଖିକିରି ଆମେ ଛିଡ଼ା କରୁଛୁ। ମାଲୋ, ତମେ ଭୋଟ ଫୋଟ ଦଉଛ, କିଛି ଲାଭ ହଉଛି ତମର ନା? ଖାଲି ଆସିକି ଏମିତି କଥା କହନ୍ତି ଆଉ ଦେଖା ଦେଖା ଦରକାର ନାହିଁ, କିଛି ବି ଲାଭ ନାହିଁ। ଆମେ ନୂଆ ପ୍ରାର୍ଥୀକୁ ଠିଆ କରିଛୁ, ତାଙ୍କ ପାଇଲେ ଭୋଟ ଆମେ କିଛି ଆଶା ରଖିଛୁ, ସେମାନେ ଯଦି ଠିଆ ହେଇକି ଜିତି ଯାଆନ୍ତି ଆମକୁ କିଛି ଉନ୍ନତି କରିବ। ଗାଁରେ କ'ଣ ଉନ୍ନତି ହବ? ପ୍ରଥମେ କହିଲେ କ'ଣ ହବ, ରାସ୍ତା ଘାଟ ନାହିଁ? ରାସ୍ତାରେ ହେଇଥିଲା ଯାହା, ଯେମିତି ଆମର ଖାଲ ଫାଲ ହେଇଯାଇଛି,
ପାଣି ଜମିଛି, ଆମେ ତେଣୁ କରିକି ଟିକେ ମାଙ୍କ କତିକି ଚଣ୍ଡୀ ମାଙ୍କ କତିକି ଟିକେ ଯାଇପାରୁନୁ, ଆଉ ଖାଲରେ ପାଣି ଅଛି, ଆଉ ତେଣୁ କରିକି ଆପଣ ମାନଙ୍କୁ ଠିଆ କରିଛୁ। ସେ ଜିତିଲେ ଆମକୁ ଟିକେ ରାସ୍ତା କରିଲେ ଆମେ ଟିକେ ଯିବୁ, ସୁବିଧା ଟିକେ ହବ। ତ ତମେ ଆଶା କରୁଛ ରାସ୍ତା କାମ ଯେତେବେଳେ ପୁଷ୍ପା ମ୍ୟାଡମ୍ ଜିତିଯିବେ ଆସି ପାଣି ସଫା ଝାଡ଼ୁ ସଫା କରିବେ ନା କ'ଣ? ନାଇଁ ନାଇଁ, ଆଉ ଆମର ସମସ୍ତେ ଆମେ ଯୋଉ ମହିଳା ସଂଘ କରିଛୁ ଆମେ, ତେଣୁ କରି ଯିଏ ବି ପାଆନ୍ତୁ ଆମର ରାସ୍ତା ନହେଲେ ଆମେ ବି ଆଜି ଆନ୍ଦୋଳନ ବି କରିବୁ। ସବୁ ଅଛି, ଯୋଜନା ସବୁ ଅଛି, କିନ୍ତୁ ଠିକ ଲୋକ ବାଟରେ ଦେଇକି ଆସି ପାରୁନି, ଏ ତା ତ ତମେ ସେଥିପାଇଁ ତମ ପ୍ରତିନିଧି ବାଛୁଛ, ଏଇ କଥା କହିବେ ନା? ମାଉସୀ କଣ ଘରେ କାହାକୁ ଭତ୍ତା ଭତ୍ତା ମିଳୁଛି ନା? ମିଳୁଛି ଭତ୍ତା? କେତେ ଲୋକଙ୍କ ଘରୁ ଗଲୁଣି, ସେମାନେ ମନା କରିଛନ୍ତି ଆମକୁ କିଛି ମିଳିନି ମିଳିନି। ତମକୁ ଲାଗୁଛି ଲାଞ୍ଚ ଫାଞ୍ଚ ମାଗୁଛନ୍ତି କି? ଭତ୍ତା ଦବୁ ଲାଞ୍ଚ ଦିଅ, ଇନ୍ଦିରା ଆବାସ ଦବୁ ଲାଞ୍ଚ ଦିଅ, ଅସୁବିଧାରେ ପଡିଛୁ। ଆମର ଗାଁର ରାସ୍ତାଟା ଭଲ ହେଇପାରୁନି, ଆମେ ପୁଷ୍ପା ମ୍ୟାଡମ୍ କୁ ଠିଆ କରିଛୁ, ଆମର କେମିତି ରାସ୍ତାଟା ଆସିବ ସେମାନେ ହଉଛି, ଆମେ ତାଙ୍କୁ ବାଛିକି ଠିଆ କରିଛୁ। ଆଚ୍ଛା, ଆମ ମନୋନୀତ କାମରେ ଆମେ ନୂଆ ଲୋକ ଠିଆ କରିଛୁ, ଆମର ନୂଆ ନୂଆ କାମ ହବ, କେତେ ଆସିକିରି ଗଲେଣି କିଛି କାମ ହେଇପାରୁନି, ଆମେ କେମିତି କଣ ଚଳିବୁ ଏଠି ଯୋଉ ଦୁନିଆ ପାଣି ଜମୁଛି, ଆମର ଯାଇ ଆସି ଆମେ ପାରୁନୁ, ଆଉ ଆମର ଭଲ ହବ କେମିତି ଟିକେ ଆମେ ସେଭଳିଆ। ଯା ହଉ, ଆମ ଆଇର ମନ ହଉଛି ଉଣା, କାରଣ କିଛି କଲି ନେତା ପୁରୁଣା, ନୂଆ ନୂଆ ଆପଣ ନୂଆ ଲୋକ କଣ? ଆପଣ ଗୋଟେ ମାନେ ଏଇ ସମୟରେ ଘରେ ରୋଷେଇବାସ କରିବେ, ଛୁଆ ଖେଳିବା କଥା, ଆପଣ ଠିଆ କରିଦେଲେ ଠିକ କଲେ ଲୋକମାନଙ୍କ ସେବା କରିବା ନେଇ ଛିଡ଼ା କରୁଛନ୍ତି, ହଁ ସେଇଟା ହେଲା ବଡ଼ କଥା। ତ ଆପଣ ଯେଉଁ କାମ କରୁଛନ୍ତି ଏଥିରେ ଆପଣ କି ବିପକ୍ଷ ମାନେ କିଛି ଟେନସନ୍ ଦେଉଛନ୍ତି କି? ତମେ ଠିଆ ହୁଅନା ବସି ପଡ଼ନ୍ତି କିଛି କହୁଛନ୍ତି କି? ଅଛନ୍ତି ଲୋକ, ଯେମିତି ଲୋକ ଅଛନ୍ତି, ତା ଭିତରେ ଆପଣ ଚେଷ୍ଟା କରୁଛନ୍ତି ଜିତିବା ପାଇଁ? ଆଜ୍ଞା। ଲୋକ ସବୁ କ'ଣ କହିକି ବୁଝାନ୍ତି? ସବୁ କ'ଣ କହୁଛନ୍ତି ଲୋକ ସବୁ କ'ଣ କହୁଛନ୍ତି? ଆପଣମାନଙ୍କର କିଛି ସାହାଯ୍ୟ କରିବୁ, ଆପଣମାନେ ଆମକୁ କିଛି ଭୋଟ ଦେଇ ଜିତେଇଲେ ଗାଁର ଉନ୍ନତି ପାଇଁ ଆମେ କିଛି ସାହାଯ୍ୟ କରିବୁ। ଆପଣଙ୍କୁ ଲାଗୁଛି ଯେ ବହୁତ ଯୋଜନା ଅଛି ସରକାରୀ ସ୍ତରରେ, ଆମେ ଗାଁକୁ ଆସିପାରୁନି କାରଣ ଠିକ ଲୋକ ଆଣିକି ପହଞ୍ଚି ପାରୁନାହାନ୍ତି, ନାଇଁ କି? ଯଦି ଆପଣ ଆସନ୍ତି ତାହେଲେ କିଛି ଗୋଟେ ମଙ୍ଗଳ କାମ କରିପାରିବେ, ଏହା ତ ହଉ ବେଷ୍ଟ ଅଫ୍ ଲକ୍। ତ ଆପଣଙ୍କ ଚିହ୍ନଟା କ'ଣ? ମୋ ନାଁ ପଲ୍ଲୀପୁଷ୍ପା ମହାରଣା, ମୁଁ ବ୍ରହ୍ମବର୍ଦ୍ଧା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି। ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ, ଆପଣମାନେ ଲଙ୍ଗଳ ଚିହ୍ନରେ ସର୍କଟରେ ଅପା ମୋର କହୁଛନ୍ତି ଯଦି ଚାଲିବ ନଙ୍ଗଳ ତାହେଲେ ହବ ମଙ୍ଗଳ, ନା କ'ଣ? ଏ ତ ହଉ, ତେବେ ନେତାମାନେ ଇଲେକ୍ସନ ପୂର୍ବରୁ ଆସନ୍ତି ଭୋଟ ମାଗିବା ପାଇଁ ହୁଅନ୍ତି ଧରାପରା। ଆମର ଏଇ ଜାଗା ହେଉଛି ବ୍ରହ୍ମବରଦା, ଏଠି ସୁରକ୍ଷିତ ଅଛି ହିନ୍ଦୁ ମୁସଲିମଙ୍କ ଭାଇଚାରା, ଠିକ ଠିକ ସବୁ ଦେଖା ଲାଗେ ଭାରି ବଢ଼ିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8।